ବର୍ଷାର ଅଭାବ ଯୋଗୁଁ ଚାଷୀକୂଳ ଆଶା ଓ ଆଶଙ୍କାରେ ଥିବା ବେଳେ ୟୁରିଆ ସାରର ଅଭାବ ସମସ୍ୟାକୁ ବହୁଗୁଣିତ କରୁଛି। ମିଳୁନାହିଁ ସାର ଓ ଠିକ୍ ସମୟରେ ଜମିରେ ସାର ନ ପକାଇଲେ ଫସଲ ନଷ୍ଟ ହେବାର ଭୟ ମଧ୍ୟରେ ଚାଷୀ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଆଜି ସକାଳୁ ସାର ପାଇଁ ଚାଷୀମାନେ କେଲା ନୀଳକଣ୍ଠ ଏନ୍ସୋନ୍ସ ଓ କୋଟପାଡ଼ା ଲେନ୍ସ ଠାରେ ସାର ପାଇବା ଆଶାରେ ଆସିଥିଲେ, କିନ୍ତୁ ସାର ନ ମିଳିବା ଯୋଗୁଁ 5000 ଉର୍ଦ୍ଧ ଚାଷୀ ଜାତୀୟ ରାଜପଥ 63କୁ କେଲା ନୀଳକଣ୍ଠ ଏନ୍ସୋନ୍ସ ଓ କେନ୍ଦୁପୁଡ଼ା ଛକଠାରେ ଦୀର୍ଘ ସମୟ ଯାଏ ଅବରୋଧ କରିଥିଲେ। ଘଟଣାସ୍ଥଳକୁ କୋଟପାଡ଼ ତହସିଲଦାର ଶ୍ରୀଯୁକ୍ତ ଭକ୍ତ ବନ୍ଧୁ ଜନାର୍ଦ୍ଦନ ଦଳେଇ, ଲେମ୍ସ ଏମ୍ଡି ରାଜେନ୍ଦ୍ର ନାୟକ, କୋଟପାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶେଷଦେବ ବେହେରା, ଅତିରିକ୍ତ କୃଷି ଅଧିକାରୀ ସୀତାକାନ୍ତ ରାଉତ ପ୍ରମୁଖ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଚାଷୀମାନେ ଅଧିକାରୀଙ୍କ କଥା ବୁଝିବାକୁ ନାରାଜ ଥିଲେ। କାରଣ ପୂର୍ବରୁ ବହୁବାର ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ପ୍ରଶାସନ ତରଫରୁ ଦେଇ ଆସିଥିବା ଅଭିଯୋଗ ଚାଷୀମାନେ କରିଥିଲେ। କେନ୍ଦ୍ର ସରକାରଙ୍କ ଠାରୁ ଆବଶ୍ୟକତା ଠାରୁ କମ୍ ପରିମାଣର ସାର ରାଜ୍ୟ ସରକାର ପାଉଥିଲା ବେଳେ ସାରର ଅଭାବ ଦୂରୀକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଫଳରେ ସାରର ଅଭାବ ହେଉଛି। ଚାଷୀ ଆବଶ୍ୟକ ପରିମାଣର ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ବେଳେ ସାରର ଅଭାବ ଯୋଗୁଁ ଫସଲ ହାନି ଚିନ୍ତାର ଦେଶର ଅନ୍ନଦାତା ମୁଣ୍ଡରେ ହାତ ଦେଇଛି। ଚଳିତ ବର୍ଷ ସ୍ୱଳ୍ପ ପରିମାଣରେ ହୋଇଥିବା ବର୍ଷା ଯୋଗୁଁ ନିଜ କୁଟୁମ୍ବର ଭରଣ ପୋଷଣ ତଥା ଋଣ ପରିଶୋଧ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେଣୁ ପ୍ରଶାସନ ସଂଜ୍ଞାନ ନେଇ ସମସ୍ୟାର ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।